ଡକେଇ ଉପରୁ ଡକେଇ ମେହେନ୍ଦି କରିବି, କେମିତି କ'ଣ ମେହେନ୍ଦି କରୁଛି ଆଉ କେତେ ଭଲ ଲାଗୁଛି କ'ଣ ନାହିଁ ସେଟା ଦେଖିକି ମୋତେ ଜଣେଇବେ। ଚାଲ ମୁଁ ତାକୁ ଡାକି ଦେଉଛି, ଆଉ ଆପଣମାନେ ଟିକେ ଷ୍ଟେ ହେଇକି ରୁହନ୍ତୁ ଦେଖିବା ପାଇଁ। ତ ମୋର ଗେଟଅପ୍ ଦେଖି ଟିକେ ଡରିଯିବେନି, କାରଣ ମୁଁ ଆଜି ରବିବାର, ମୁଣ୍ଡରେ ପୁରା ତେଲ, ମୁଁ ତେଲ ଫେଲ କିଛି ଲଗାଇନି କେବେ, ତେଲ ଲଗାଇ ମୋର ବଟି ପକାଇଦେଇଛି ମୋତେ ଏଇଟାର, ମୁଁ ସେଥିପାଇଁ ଏମିତି ଦେଖାହେଉଛି। ମୁଁ ଅଢ଼ଣା ଦେଇଦେଉଛି, ଯଦି ଟିକେ ରହୁଥିବେ କ'ଣ କରୁଥିବେ। ଆଚ୍ଛା, ତୁ କ'ଣ ଭୁତୁଣି ଦେଖାହେଉଛୁ, ଡରିବେ ନା କ'ଣ? ନା ଫେର ବି ଟିକେ ଅବାଗିଆ ଲାଗୁଛି ନା, କେଉଁ ଭଳିଆ ଦେଖିଥିବି ମୁଁ ଏବେ। ହଉ ମୁଁ ଯାଉଛି ତାଙ୍କୁ ଡାକିବା ପାଇଁ, ଆସ। ଆଲ୍ଲା।